ओम नमो भगवते वासुदेवाय। ओम नमो भगवते वासुदेवाय। श्रीमद् भागवत महापुराण एकादश स्कंद सप्तम अध्याय। ओम नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरुगलितं फलं सुखमुखादमृतद्रव्यसंयुतं पिबतं भागवतं रसमालायां मुहुरहरसिका भुवि भावुका। सप्तम अध्याय। सप्तमे कृष्ण निजधामे गमनार्थे देवगणे जनान्ते उद्धव गुहारी मोते संगते निय हरि। आनंदे परीक्षित आगे सुख कहन्ति अनुरागे। श्री शुकवाच ब्रह्मा शंकर पुरंदर संगते चंद्र दिवाकर गंधर्व किन्नर चारण साधे जे सिद्ध देवगण कुबेर समीर वरुण जे दश विश्व देवागण पितृगुह्य करुषि आदि यक्ष अप्सरा जे प्रसिद्धि नागंक तुले विद्याधर ए आदि जेते अनुचर मिलिले चढ़ी निजासने द्वारका कृष्ण दर्शने मनुष्य रूपे नर हरि देवकी गर्भे अवतरी निर्गुण ब्रह्म जनहिते जस विस्तारी ए जगते जाज सकल मंस हरे जार श्रवणे प्राणी तरे से रूप दर्शन अर्थे रात्रे मिलिले शून्य पथे देखिले द्वारका मंडल जहि विजय आदि मूल भुवन मंगल श्रीमुख देखिले खंडे भव दुख द्वारकापुरे सर्वसिद्धि जहि सेवन्ति अष्टनिधि सर्वसंपद मूल स्थान देखिले हरे प्राणी मन भुवन मानक उपमा के मुखे कहु गुण सीमा आकाश मार्गे देवे थाई जय शबद तुंडे गाई नंदन बनु पुष्प आणी प्रक्षण करी गंगा पाणी मल्लिका जाति पारिजात विचित्र माला अप्रमित वृष्टि करन्ति कृष्ण देहे सुगंध जलधारा प्राये वृष्टि करन्ति कृष्ण देहे सुगंध जलधारा प्राये पुष्पे आच्छादि जदुवीर स्तुति करन्ति मनोहर समस्त देवे कमेळे जय शबद मुख गोळे कपाळे बेनी कर देई बोलन्ति कृष्ण मुख चाहि देवाउच नम गोविंद हे अच्युता तू नाथ प्राण पंचभूत तोहर भय चरण अशेष जंतुक शरण सर्व इंद्रिय बुद्धि मन प्राणादि दश पवन ए आदि विषय सकळे शरण तो पाद कमळे
से पाद पद्म सुखे हेजी मुनिये भक्ति भावे भजे आरूढ़ जोगी जोग बळे निश्चल हृदय कमले आरोपी अभय चरण निश्चिन्ते पसन्ति शरण अशेष जन्म हृदगते कर्म वासनार जुजेते निमिषे ध्याने जे संहारे रवि जे सने अंधकारे भव जलधि सुख नाव तोर चरण पद्म नाभ आम्भे सकल देवगण से पादे पशिलो शरण तू नाथ जगत जीवन अशेष भुवन पावन तू नाथ राजा गुण धरी विधाता रूपे सृष्टि करी सातु के विष्णु रूप होई पालन करो नाथ तुहि तमे संहारो अंत काले तो माया लीला जोग बळे सृष्टि पालन संहारण क्रमरे संसार कारण स्वभावे तुझे सर्वदेही तू भुंजु प्राणी की भुंजाई से दोष न लागई तोरे नलिनी दला जन्हे निरे तू पूर्ण समस्त ठावरे शरण गलु तपयरे तू नाथ सर्वत्र समान निश्चिंत सुख तोरा स्थान जेणु न लागे शुभाशुभ तेणु तो संसारे दुर्लभ विविध तप व्रत दान जोग समाधि आत्मज्ञान ए आदि सकल साधन साधि पवित्र न हे जन तोहर नाम जस गुण जे करे श्रवण कीर्तन श्रद्धा भक्ति शुद्ध चिते तो रूप देखे हृदगते तोर चरण भगवान आम्भर शुभ नाशन सर्वमुनिक मोक्ष ध्यान करे समान भूति दान तोर चरण सुधा पान निरते करे जार मन बेगे से भवु जानती तारे विप्रन तरे कर्म करे भक्ति रे प्रीति नाही जारा से काहीं जाने तो पयारा वेद भक्ते कर्म करे इंद्रादि देव रूपे तारे
ଭଜନ୍ତି ବିପ୍ରେ ଯେ ପୟର ଯଜ୍ଞରେ ଦେଇ ଘୃତ ଧାର ତୁମାୟା ଜାଣି ଆତ୍ମଯୋଗୀ ଯେ ପାଦେ ସେବେ ସର୍ବତ୍ୟାଗୀ ସେ ପାଦେ ପଶିଲୁ ଶରଣ ଆମ୍ଭ ଶୁଭ ପରିତ୍ରାଣ ତ ହୃଦେ ଦେବକୀର ବଳା ଭକ୍ତେ ଦିଅନ୍ତି ବନମାଳା ଲମ୍ବଇ ପର୍ଯ୍ୟୁପସିତ ହୋଇ ଦେଖି କମଳା ନ ସହଇ ମଣଇ ସପତଣି ପ୍ରାୟ ଯେଣେ ଶୋଭଇ ତୋର ଦେହେ ତଥାପି ଦେଖି ତୋ ବଦନ ସପତ୍ନୀ ଭାବ ଛାଡ଼ି ମନ ନିବେଶି ତୋହର ପୟରେ କମଳ ମାଳେ ପୂଜା କରେ ତୋର ଭୟ ପଦ୍ମ ପାଦ ହରଇ ବିଷୟ ବିଷାଦ ତୋହର ତ୍ରିବିକ୍ରମ ରୂପ ଆମ୍ଭେ ଯେ ଦେଖିଲୁ ସ୍ୱରୂପ ତୋ ନାଭି କମଳୁ ପ୍ରତ୍ୟକ୍ଷେ ଚରଣ ଗଲା ଅନ୍ତରିକ୍ଷେ କେ କରିପାରେ ତାହା ହେତୁ ଅଦ୍ଭୁତ ଜହ୍ନେ ଧୂମକେତୁ ବ୍ରହ୍ମାଣ୍ଡେ ଚରଣ ବାଜିଲା ସବଦେ ପୃଥିବୀ କମ୍ପିଲା ବ୍ରହ୍ମାଣ୍ଡ ଫୁଟି ପାଦ ବଳେ ଗଙ୍ଗା ପଡ଼ିଲା ଅନ୍ତରାଳେ ତିନି ଭୁବନେ ତେଜ ରାଶି ଧ୍ୱଜ ପତାକା ପ୍ରାୟ ଦିଶି ଅସୁର କୂଳ ଭୟଙ୍କର ଆମ୍ଭର ଦୁଃଖ ଭୟ ହର ସୁଜନ ସୁଖ ଭୋଗ ଅର୍ଥ ଖଳକୁ ବୃଜି ନ ପ୍ରାପତ ସେ ପାଦ ପଦ୍ମେ ଭଗବାନ ପବିତ୍ର କର ଆମ୍ଭ ମନ ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭାଶୟ ଧୂମକେତୁ ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା ନାସିକାରନ୍ଧ୍ରେ ରଜୁ ଭେଦି ଦୃଢ଼େ ବୃଷଭ ଜହ୍ନେ ବାନ୍ଧି ସେ ପୁଣି ବନ୍ଦିଶାଳେ ଥାନ୍ତି ଅନ୍ୟନ୍ୟ ହିଂସା ଚରନ୍ତି ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତେ ତୁ କାଳ ରୂପୀ ଦାମୋଦର ପ୍ରକୃତି ପୁରୁଷ ରୂପର ତେଣୁ ତୁ ପୁରୁଷ ପୁରାଣ ତୋହର ଅଭୟ ଚରଣ ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ ପ୍ରଳୟେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ ସେବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଅଙ୍କୁର ଗର୍ଭେ ଧରେ
ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁତୁ ଉଦୟ ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ ଏ ରୂପେ ସପ୍ତ ଆବରଣ ବ୍ରହ୍ମାଣ୍ଡ କରୁତୁ ଭିଆଣ ତାର ଭିତରେ ସଂସାର ରଚନା ଚତୁର୍ଦଶ ପୁରା ସ୍ଥାବର ଜଙ୍ଗମାଦି ବର୍ଣ୍ଣ ମଧ୍ୟେ ବିରାଜେ ତ୍ରିଭୁବନ ତୁ ନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ଶୟଳେ ଜୀବନ ରୂପ ତୁ ହି ଧରି ସର୍ବ ବିଷୟ ଭୋଗ କରି ହେ ଋଷିକେଶ ତୋର ଦେହି ବିଷୟ ବାଧା ନ ଲାଗଇ 16,000 ତୋର ମଣି ତମନ ନ ପାରିଲେ ଜିଣି ବିବିଧ କ୍ରୀଡ଼ା କାମ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ ଏଣୁ ଅଚ୍ୟୁତ ତୋର ନାମ ନିଲେପ ନିତ୍ୟ ସୁଖ ଧାମ ତୋର ଅମୃତ କଥାମୟେ ସଂସାରେ ନଦୀ ରୂପେ ବହେ ତୋ ପାଦ ନିରସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି ବଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ ଏବେନି ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟ ତା ଜୀବନ ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭଳେ ତ ସେ କରନ୍ତି ଜଳପାନ ତୁଣ୍ଡେ ଉଚାରି ତୋର ନାମ ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ ତରନ୍ତି ଦୁଃଖ ସୁଖେ ଦେହି ତୋ ମାୟା ତାଙ୍କୁ ନ ଲାଗଇ ଏମନ୍ତେ ନାନା ସ୍ତୁତି ଭଣି ଦେବେ ନ ମିଳେ ଚକ୍ର ପାଣି ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ ଭବ ସହିତେ ପ୍ରଜାପତି ବଲନ୍ତି ଶୁଣ ଦାସରଥି ବ୍ରହ୍ମାବାଚ ପୂର୍ବେ ମୋ ଆଦି ଦିଗ ପାଳେ କହିଲୁ ପୃଥିଭାର ହରେ ଆମ୍ଭର ବଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି ବିନାଶୀ ଅନେକ ସୁର ହରିଲ ଅବନୀର ଭାର ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ ଧରଣୀ ସଙ୍କଟୁ ଧରି ତୋ ଯଶ ସର୍ବଦିଗେ ପୁରୀ ଯାଦବ ବଂଶେ ଦେହ ଧରି ମର୍ତ୍ତେ ଅଦ୍ଭୁତ କର୍ମ କରି ସମ୍ଭବେ ଭୁବନ ମଣ୍ଡଳେ ଯେ ଅବାକ ଲକ୍ଷିତି ତଳେ ସେ କଳି କଳୁଷନାଶନ ଯେ ମୁଖେ କରିବ କୀର୍ତ୍ତନ ସେ ଜନ ମଧ୍ୟେ ପୁଣ୍ୟ ଦେହା
ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ, ଜନ୍ମିଲୁ ଦେବକୀ ଉଦରେ। ଏସ ତୁ ଅଧିକ ପଞ୍ଚବିଂଶ, ତୁମ୍ଭର ପୁରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ, ଆଉ ତ ପ୍ରୟୋଜନ ନାହିଁ। ଦେବଙ୍କ କାର୍ଯ୍ୟ ଶେଷ ହୋଇ, ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହି ତଳେ, ମରିବେ ବିପ୍ର ଶାପ ବଳେ। ହେ ଦେବ ଦେବ ଜଗନ୍ନାଥ, ହେ ହୃଷିକେଶ ପରମାର୍ଥ। ଗୋବିନ୍ଦ କୃଷ୍ଣ ଦାମୋଦର, ଖଣ୍ଡିଲ ଅବନୀର ଭାର। ଦେବଙ୍କ ବାକ୍ୟ ଉପଦେଶେ, ଆଉ ତ ଭାରା ନାହିଁ ଶେଷେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା, ଯେବେ ତୁମ୍ଭର ହେବ ଇଚ୍ଛା। ଆମ୍ଭର ବାକ୍ୟ ଅନୁସରି, ଭୋନାଥ ଚଳ ନିଜ ପୁରୀ। ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭ ଗୋଚରେ ଧ୍ୟାନ ଦୀକ୍ଷା, ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ଅବଧାନ, କହନ୍ତି ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର, ବୋଇଲେ ଶୁଣ ବେଦବର। ଶ୍ରୀ ଭଗବାନ ବାଚ, ତୁମ୍ଭ ଚରଣେ ଅବତରି। ମଞ୍ଚେ ମନୁଷ ଦେହ ଧରି, ଅବନୀ ଭାରା କଲି ନାଶ। କେବଳ ନହିଲା ଉଶ୍ୱାସ, ଏ ଯଦୁ କୂଳ ବାହୁବଳେ। ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ, ଯେସନେ ସମୁଦ୍ର ଉଲ୍ଲଳ। ଲଙ୍ଘିଲେ ନରହଇ କୂଳ, ଏହାଙ୍କୁ ସଂହାର ନ କରି। ଯେବେ ମୁଁ ଯିବି ନିଜ ପୁରୀ, ତେବେ ଯାଦବ ବଳ ତ୍ରାସେ। ଲୋକେ ନଥିବେ ଦଶ ଦିଶେ, ମୁଁ ଯେ ସଂହାରି ଦୁଷ୍ଟ ବଳ। ଧରଣୀ ନ କଲି କୁଶଳ, ଏ କୂଳ ଦ୍ୱିଜ ସାପେ ମାରି। ଧରଣୀ ସଙ୍କଟୁ ଧରି, ତେବେ ମୁଁ ଯିବି ନିଜ ସ୍ଥାନ। ହେ ବ୍ରହ୍ମା ସତ୍ୟମ ବଚନ। ଶ୍ରୀ ଶୁକବାଚ, ଏମନ୍ତ କୃଷ୍ଣର ବଚନ। ଶୁଣି ସନ୍ତୋଷ ଦେବଗଣ, ବ୍ରହ୍ମାଦି ସର୍ବ ଦେବଗଣେ। ନମିଲେ ଗୋବିନ୍ଦ ଚରଣେ, କୃଷ୍ଣ ବଚନ ଶିରେ ଧରି। ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହୀପତି, ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ, ଘୋର ଅଦ୍ଭୁତ ଯଦୁ ବଂଶେ। ଉତ୍ପାତ ଦିଶେ ନିରନ୍ତରେ, ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖିଣ ପ୍ରଭୁ ଚକ୍ରପାଣି, କହନ୍ତି ବୁଧ ଜନ ଆଣି। ଶ୍ରୀ ଭଗବାନ ବାଚ, ଦେଖ ଉତ୍ପାତ ଘୋର ନାଦ। କିଓ ବା ପଡ଼ିବ ପ୍ରମାଦ, ବ୍ରହ୍ମାଙ୍କ ସାପ କୋପାନଳ। ଦହିବ ନିଶ୍ଚୟ ଯଦୁକୂଳ, ସେ ଅବିପ୍ର ସାପ କ୍ଷୟ ଅର୍ଥେ।
ଉପାୟ ନ ଦିଶଇ ଏଥେ ଏଣୁ ଦ୍ୱାରକାପୁରେ ବାସ ଆମ୍ଭର ନୁହଁ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେଁ ବିଳମ୍ବ ନ କର ଦେଖ ଉତ୍ପାତ ଭୟଙ୍କର। ପୁଣି ବଇଲେ ଚକ୍ର ପାଣି ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ସାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକେ ଗଲା ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ ଦେବା ପିତୃଙ୍କୁ ଜଳ ଦାନ। ବିପ୍ରେ ଭୁଞ୍ଜାଇ ମିଷ୍ଟର୍ଣ୍ଣ ଦାନେ ତୋଷିବା ତାଙ୍କ ମନ। ଅମୂଲ୍ୟ ଧନ ବିପ୍ରେ ଦେଇ ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା ନିରତେ ଚରଣେ ସେବିବା। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମୋହି ତଳେ। ବିପ୍ରଙ୍କ ମନ ତୋଷ କରି ଆମ୍ଭେ ବା ବ୍ରହ୍ମସା ପୁନ୍ତରି। ଦାନେ ସକଳ ସାପ ହରି ନାଭେ ଯେ ସନେ ସିନ୍ଧୁ ତରି। ଶ୍ରୀ ଶୁକ ବାଚ ହେମନ୍ତେ କୃଷ୍ଣ ବାକ୍ୟ ଶୁଣି ସର୍ବ ଯାଦବେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି ତୀର୍ଥ ଗମନ ଚିତେ ଧରି। ରଥ ସକଟ ଗଜ ବାଜି ଯେ ଯାହା ଅନୁମତେ ସାଜି। ଧନୁ ଖଡ଼ଗ ଆଦି କରି ସକଳ ଅସ୍ତ୍ର ଶସ୍ତ୍ର ଧରି। ସଜ ହୋଇଲେ ତ ସମନେ ଗୋବିନ୍ଦ ତୀର୍ଥ ଅନୁଜାନେ। ଉଦ୍ଧବ ଶୁଣି ତାହା ମନେ ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ ଚକିତ ଚିତେ ବିଚାରଇ। ବ୍ରାହ୍ମଣ ସାପେ ଯଦୁବଂଶ ଅବଶ୍ୟ ବେଗେ ଜୀବନାଶ। ମାୟାର ଯୋଗେ କୃଷ୍ଣ ରାମ ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରିବେନି ନୟନୁ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ ଗୁପତେ ଆତ୍ମବିଦ୍ୟମାନେ। କୃଷ୍ଣ ଚରଣେ ଦେଇ ଶିର ଉଦ୍ଧବ କହେ ଯୋଡ଼ି କର। ଉଦ୍ଧବ ବାଚ ହେ ଦେବ ଦେବ ନିରଞ୍ଜନ। ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ। କୁଳ କି ସଂହାରିବୁ ତୁହି। ଏମନ୍ତ ପ୍ରାଏ ମୁଁ ମଣଇ। ବୋଲାଉ ତୁଜେ ଭଗବାନ। ନ କରୁ ବିପ୍ର ସାପଆନ। ତୁ କାଳ ରୂପୀ ମାୟାଧର। ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି। ନିଶ୍ଚୟ ଯିବୁ ନିଜ ପୁରୀ। ତୋହର ଭୟ ଚରଣ ପରମ ମଙ୍ଗଳ କାରଣ। ସେ ପାଦେ ମୋର ମନ ଜଡ଼ି। ତିଳେ ନ ପାରଇ ଛାଡ଼ି। ସେ ପାଦେ ପଶିଲେ ଶରଣ। ମତେ ନ ଛାଡ଼ ନାରାୟଣ। ସେ ପାଦେ ପଶିଲେ ଶରଣ। ମତେ ନ ଛାଡ଼ ନାରାୟଣ। ତୁ ନାଥ ଶରଣ ସଦର। ତୋର ସଙ୍ଗତେ ମତେ କର। ତୋର ଚରିତ ସୁଧାପାନ। ପରମ ମଙ୍ଗଳ କାରଣ। ଯେ ପ୍ରାଣୀ କର୍ଣ୍ଣେ ପାନ କରେ।
সকল কর্ম সে পাশরে মার্জন সুগন্ধ লেপনে আসন ভোজন শয়নে ক্ষণে ন ছাড়ু প্রভু মতে এবে মু ন দেখিলে তোতে কেমন্তে ধরিবি জীবন হইব দশ দিগা শূন্য তোহর অঙ্গ উপহার শরীর ভূষণ মোহর গন্ধ বসন মাল্য যেতে ভুঞ্জই তোর ভগন্তে তোর নির্মাল্য নিতে খাই তোর উপনয়নে দেখই তুজে মোহর প্রাণ বন্ধু উধর তোর মায়া সিন্ধু যে প্রাণী দিগম্বর হয়ে ভ্রমে সন্ন্যাসী রূপ বহে ইন্দ্রিয় গণ দৃঢ়ে ছন্দে মন পবন হৃদে রুন্ধে ব্রহ্ম চিন্তাই অবিরতে নিরহংকার সুধাচিতে তপ কষণ সহে নিত্য ନିର୍ମଳ ମତି ଊର୍ଦ୍ଧ୍ୱରେ ତ ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି ଲଭନ୍ତି ବ୍ରହ୍ମ ଜ୍ଞାନ ଗତି ତୋର ଅମୃତ ରସ ବାଣୀ ନିରତେ ଶ୍ରବଣେ ଯେ ଶୁଣି তোর সেবক যার বন্ধু হেলে সে তরে ভব সিন্ধু তোহর স্মরণ কীর্তন অন্যান্য কহন্তি বচন তোহর পাদে যার মন সে প্রাণী ভকত উত্তম শ্রী শুকবাচ এ মন্তে উদ্ধব বচন জনান্তে কৃষ্ণ সনিধান উদ্ধবে কহন্তি অচ্যুত যেণু সে কান্ত ভকত শ্রী একাদশে ভাগবত শোক কহন্তি জ্ঞান তত্ত্ব অমৃত রসময় বাণী শুনিতারিবে সাধু প্রাণী সিদ্ধ সঙ্গতি মনরথ কহই বিপ্র জগন্নাথ ইতি শ্রীমদ্ভাগবতে মহাপুরাণে পরমহংস্যাং সংহিতায়াম একাদশ স্কন্ধে দেবস্তুতি বর্ণনম উদ্ধব বিলাপঞ্চ নাম সপ্তমোধ্যায়ः। ওম নমঃ ভগবতে বাসুদেবায়। ওম নমঃ ভগবতে বাসুদেবায়। ওম ভীমস্যাপি রণভঙ্গমুনিরপি মতিভ্রম যদি সুধম অসুধম বা মম দোষা ন বিদ্যতে। ঠাকুরঙ্কর সদিচ্ছা পূর্ণ হও বোলানন্দে কবার হরি হরি बोला।